ମୋତେ ବହୁତ ଖୁସି ଲାଗୁଛି। ରାତି ଅନିନ୍ଦ୍ରା ଦିନ ରାତି ଏକ କରିକି ସବୁ ତିଆରି କରିକି ସେ ରାତି ଅନିନ୍ଦ୍ରା ହେଇକି ସେ ପୁରା ଠାକୁରଙ୍କୁ ଗୋଟେ ଲୟରେ ଖାଇବା ପିଇବା ବି ଭୁଲି ଯାଇଛନ୍ତି, ଏମିତି କରୁଛନ୍ତି ଠାକୁର। ସେଇଟା ତ ବହୁତ ଖୁସି ଲାଗୁଛି। ସବୁ ସାହି ପଡ଼ିଶା ସବୁ ଦେଖିବାକୁ ବି ଆସୁଛନ୍ତି। ଆଉ ତା ଛୋଟବେଳରୁ ତ ତା'ର ଠାକୁର ଭକ୍ତି, ଠାକୁରଙ୍କର କୃପା, ସିଏ ତାଙ୍କର ସିଏ ଠାକୁର ସଜେଇ ହେଉଛନ୍ତି ଖାଲି ଆ ଦ୍ୱାରା। ହଁ, ମାନେ ଏଇଟା ଗୋଟେ ନାଗାର୍ଜୁନ ବେଶ, ବହୁତ ହି ଦୁର୍ଲଭ ବେଶ। ଏଇଟା 25 ବର୍ଷରେ ଥରେ ପଡ଼ୁଛି। ତ ଯେହେତୁ ଏ ବର୍ଷ କୋଭିଡ଼ କଟକଣା ଯୋଗୁଁ କେହି ଚର୍ମଚକ୍ଷୁରେ ଯାଇକି ମନ୍ଦିର ଦେଖିପାରୁନାହାନ୍ତି, କିନ୍ତୁ ଆମର ଏତିକି ସୌଭାଗ୍ୟ ଯେ ଆମେ ଆମ ଘରେ ମୋ ଭାଇ କରିଛି, ମୁଁ ଏତିକି ସୌଭାଗ୍ୟ ମନେ କରୁଛି। ନିଜେ ଆଖିରେ ଏଇଠି ମୁଁ ସବୁ ଦେଖୁଛି, ବହୁତ ପରିଶ୍ରମ, କଠିନ ପରିଶ୍ରମ କରିକି କରୁଛି, ଆଉ ବହୁତ ଦିନ ରାତି ଲାଗିକି କରିଛି। ବହୁତ ଭଲ ଲାଗୁଛି, ଖୁସି ଲାଗୁଛି, ଠାକୁର ତା ଦ୍ୱାରା ଆମେ ଦର୍ଶନ କରିପାରୁଛୁ ସବୁ ଜିନିଷ। ଜୟ ଜଗନ୍ନାଥ। ଇଏ ତ ଦୁର୍ଲଭ ନାଗାର୍ଜୁନ ବେଶ, ଏହା ଆମକୁ 20-25 ଦିନ ସମୟ ଲାଗିଛି ତିଆରି କରିବା ପାଇଁ। ଯେହେତୁ ଏ ବର୍ଷ କୋଭିଡ଼ କଟକଣା ପାଇଁ ସମସ୍ତେ ନାଗାର୍ଜୁନ ବେଶର ଦର୍ଶନରୁ ବଞ୍ଚିତ ହେଉଛନ୍ତି, ଆମେ ସେଥିପାଇଁ ଗୋଟେ ଛୋଟ ପ୍ରୟାସ କରୁଛୁ ଯେଉଁଥିରେ କି ଆମକୁ ନାଗାର୍ଜୁନ ବେଶ ଦର୍ଶନ ମିଳିପାରିବ। ଆଜ୍ଞା, ସେ ତ ଭାବର ଠାକୁର, ଭାବରେ ବନ୍ଧା, ତେଣୁ ତାଙ୍କରି ଇଚ୍ଛାରେ ଆଜି ଏ ଜିନିଷଟା ସମ୍ଭବ ହୋଇପାରିଛି, ଆମେ କରିପାରିଛୁ। ବହୁତ ପରିଶ୍ରମ ହୋଇଛି, ଦିନ ରାତି ଲାଗିଛୁ ସେଥିରେ କରିବା ପାଇଁ, ଛୋଟ ଛୋଟ ଜିନିଷ ବହୁତ ଲାଗେ, ଆଉ ବହୁତ ଠାକୁରଙ୍କ କୃପା ପାଇଁ ଏଇଟା ସମ୍ଭବ ହୋଇପାରିଛି। ଖୁସି ତ ଅବର୍ଣ୍ଣନୀୟ, ତ ଜଗନ୍ନାଥ କରୁଣା ଛଡ଼ା ଆଉ କିଛି ନୁହଁ। ଏ ଛୋଟ ଛୋଟ ଦୁଇଟି ପିଲା ସାଗର ଆଉ ଦିଲୀପ ମଧ୍ୟରେ ଏ ଯେଉଁ ଅଦ୍ୱିତୀୟ ଅବର୍ଣ୍ଣନୀୟ ପ୍ରୟାସ ଈଶ୍ୱର ଦେଇଛନ୍ତି, ତାକୁ ଭାଷାରେ ପ୍ରକାଶ କରିପାରୁନୁ। ଏ ସମଗ୍ର ଅଞ୍ଚଳରେ ଭକ୍ତିଭାବର ଲହରୀ ଖେଳିଯାଇଛି। ଏ ଦୁର୍ଲଭ ଦେବଦୁର୍ଲଭ, ଖାଲି ତ ଦୁର୍ଲଭ ନୁହଁ, ଦେବଦୁର୍ଲଭ ନାଗାର୍ଜୁନ ବେଶ, ସମସ୍ତେ ଖାଲି ମଣିଷ ନୁହଁ, ପଶୁପକ୍ଷୀ, ନର କିନ୍ନର ସମସ୍ତଙ୍କର ଆକର୍ଷଣ କେନ୍ଦ୍ରବିନ୍ଦୁ ହୋଇଛି ଆମ ଏ 2RP କଲୋନୀଟି। ତେଣୁ ଈଶ୍ୱର ଆଜିର ଯୁବଗୋଷ୍ଠୀ, ଉଦ୍ଭ୍ରାନ୍ତ ଯୁବଗୋଷ୍ଠୀ ମଧ୍ୟରେ ଏ 2 ଜଣ ଆଦର୍ଶ, ଏହି ପ୍ରୟାସ ଜାରି ରହୁ, ଜଗନ୍ନାଥ ମଙ୍ଗଳ କରନ୍ତୁ, ସମଗ୍ର ପୃଥିବୀରୁ କରୋନା ମହାମାରୀ ହଟିଯାଉ। ଜୟ ଜଗନ୍ନାଥ।